ଆପଣ ଆବାସ ଯୋଜନାରେ ଘର କେବେ ଆପ୍ଲାଏ କରିଥିଲେ ପାଇଛନ୍ତି? ଆବାସ କରିନି। ଆପଣଙ୍କର ମିଳିଛି ଘର? ନାଇଁ ଆଜ୍ଞା। କାଇଁ ମିଳିନି? ମିଳିନି ତ ଆଜ୍ଞା, କରିନୁ। ନାଇଁ ଆପଣ ତ ମିଳିବା କଥା ନା, ଆପଣ ଏଇଠି ନେଉଛନ୍ତି? ଆପଣଙ୍କ ଆଉ କେଉଁଠି ଘର ଅଛି? ନାଇଁ ଆଜ୍ଞା, ଏଇଠି। ଇଏ ଏ ଜାଗା ଆପଣଙ୍କ ନିଜ ଜାଗା? ଏଇଠି ଆପଣଙ୍କ ଏଇ ପଲିଥିନ ତଳେ ରହୁଛନ୍ତି? ଆପଣଙ୍କୁ ପକ୍କା ଘର ମିଳିବା କଥା? କାଇଁ ମିଳିନି? ଆପଣ ସରପଞ୍ଚଙ୍କୁ କହିଛନ୍ତି? କୋଉଠି ରହୁଥିଲେ? ପୁରୀରେ ରହୁଥିଲେ। ଏଠି କେତେ ଦିନ ରହିଲେଣି? ଦଶ ବର୍ଷ ହେଲାଣି ଏଠି ରହିଲେଣି। ଆଚ୍ଛା, ପଛପଟେ ଯୋଉ ଅଧା ତିଆରି ଘର ହେଇଛି, ଇଏ ଘର ପାଇଁ ପଇସା ମିଳିଥିଲା? ଇଏ ପଇସା କିଏ ଖର୍ଚ୍ଚ କଲା ତାହେଲେ? କେତେ କେତେ ପଇସା ଖର୍ଚ୍ଚ କରିଛୁ? ଇଏ ତ ଅଧା ହେଇଛି। ଆଚ୍ଛା, ଆପଣଙ୍କୁ ଆବାସ ଯୋଜନାରେ ମିଳିନି ଘର? ଆପଣ ଯଦି ଗରିବ ଲୋକ, ଆପଣଙ୍କୁ ତ ଚାଉଳ ମିଳିବା କଥା, ରାସନ କାର୍ଡ ମିଳିବା କଥା, ମିଳୁଛି? ଆପଣଙ୍କୁ କିଛି ମିଳୁନି? ସରକାରୀ ଯୋଜନା କିଛି ମିଳୁନି? କେମିତି ଏମିତି କରିନୁ ତ ରାସନ କାର୍ଡ? ରାସନ କାର୍ଡ କରୁନାହାନ୍ତି? ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି ଯେ ରାସନ କାର୍ଡ ମିଳିବ, ଚାଉଳ ମିଳିବ? ନାଇଁ, ଦଶ ବର୍ଷ ହେଲାଣି ଏଠି ଆସିଲେଣି ତ, ଦଶ ବର୍ଷ ଭିତରେ ଆପଣ ମିଳିଲା? ଏଠି ପଞ୍ଚାୟତ ସରପଞ୍ଚ ଯିଏ ତାଙ୍କୁ ଆପଣ ଭେଟିଲେଣି, କହିଲେଣି? କହିଛନ୍ତି କ'ଣ କହିଛନ୍ତି? କହିଛନ୍ତି। ଆଚ୍ଛା, ଏଇଠି ଆପଣ ଦେଖୁଛନ୍ତି ଯେ ଗୋଟିଏ ପରିବାର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। ଏ ଯେଉଁ ପଞ୍ଚାୟତ, ବିଜେପୁର ପଞ୍ଚାୟତ, ସରକାରଙ୍କ ହିସାବରେ ଏଠି କେହି ଗରିବ ନାହାନ୍ତି, ସମସ୍ତେ ଧନୀ, ଅର୍ଥାତ୍ ସମସ୍ତେ ସ୍ୱଚ୍ଛଳ, ଏବଂ ତାଙ୍କୁ ଘର ମିଳିବା କଥା ନୁହେଁ। ସେଇଥିପାଇଁ ପଞ୍ଚାୟତ ଅଫିସରେ ମଧ୍ୟ କାହାର ନାଁ ଲାଗିନି। ଯେମିତି ଏବେ ସବୁ ପଞ୍ଚାୟତ ଅଫିସରେ ଆବାସ ଯୋଜନା ତାଲିକାରେ ନାଁ ଲାଗିଛି ହିତାଧିକାରୀଙ୍କ ନାଁ, ଏମାନଙ୍କ ନାଁ ତ ଲାଗିନି, କୌଣସି ଜଣଙ୍କର ବି ନାଁ ଲାଗିନି।